ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର ସନ୍ଧ୍ୟାର ସବୁଠୁ ବଡ଼ ଖବର। 365 ଦିନ ପାଇଁ ବେଷ୍ଟ ରିଚାର୍ଜ ପ୍ଲାନ୍, ଫ୍ରି କଲିଂ ସହ ମିଳିବ ବମ୍ଫର ଡାଟା। ସାରା ଦେଶରେ ଅନେକ ଟେଲିକମ୍ କମ୍ପାନୀ ଅଛି, ଯେଉଁଥିରେ ଭାରତୀୟ ଏୟାରଟେଲ୍ ଦ୍ୱିତୀୟ ସ୍ଥାନରେ ଅଛି। କମ୍ପାନୀ ଦାବି ଅନୁଯାୟୀ ଦେଶର ପ୍ରତ୍ୟେକ କୋଣରେ ନେଟୱାର୍କ ଉପଲବ୍ଧ ଏବଂ ପ୍ରାୟ ସମସ୍ତ ଅଞ୍ଚଳରେ 5G ନେଟୱାର୍କ କନେକ୍ସନ୍ ରହିଛି। ସେପରି ଯଦି ଆପଣ ମଧ୍ୟ ଜଣେ ଏୟାରଟେଲ୍ ଉପଭୋକ୍ତା ଏବଂ ଏକ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣ ଏହି କମ୍ପାନୀ 365 ଦିନିଆ ରିଚାର୍ଜ ପ୍ଲାନ୍ ଗ୍ରହଣ କରିପାରିବେ। ଏୟାରଟେଲ୍ ଶସ୍ତା ରିଚାର୍ଜ ମାସିକ ପ୍ରାୟ 188 ଟଙ୍କା ଉପଲବ୍ଧ ହୋଇପାରେ। ପ୍ଲାନ୍ ବିଷୟରେ ଆସନ୍ତୁ ଜାଣିବା। ଏୟାରଟେଲ୍ ଶସ୍ତା 365 ଦିନ ରିଚାର୍ଜ ପ୍ଲାନ୍ ସାଧାରଣତଃ 28 ଦିନିଆ ରିଚାର୍ଜ ପ୍ଲାନ୍ ଗ୍ରହଣ କରିବା ପରିବର୍ତ୍ତେ ସିମ୍ ୟୁଜର 84 ଦିନିଆ କିମ୍ବା 365 ଦିନିଆ ରିଚାର୍ଜ ପ୍ଲାନ୍ ଗ୍ରହଣ କରନ୍ତି। ବାରମ୍ବାର ରିଚାର୍ଜ କରିବା ଅସୁବିଧାରୁ ରକ୍ଷା ପାଇବା ପାଇଁ ଉପଭୋକ୍ତାମାନେ 12 ମାସ ପ୍ଲାନ୍ ବାଛନ୍ତି। ଏୟାରଟେଲ୍ ଶସ୍ତା ପ୍ଲାନ୍ ଗୁଡ଼ିକ 2249 ଟଙ୍କା ଏବଂ 1849 ଟଙ୍କା ପ୍ଲାନ୍ ଅନ୍ତର୍ଭୁକ୍ତ। ଉଭୟ ରିଚାର୍ଜ ଯୋଜନା ବିଭିନ୍ନ ବୈଶିଷ୍ଟ୍ୟ ସହିତ ଆସିଥାଏ। ଏୟାରଟେଲ୍ 2249 ଟଙ୍କା ରିଚାର୍ଜ ପ୍ଲାନ୍। ଏୟାରଟେଲ୍ 2249 ଟଙ୍କା ରିଚାର୍ଜ ପ୍ଲାନ୍ ଭ୍ୟାଲିଡିଟି 1 ବର୍ଷ। ଏହା ସହିତ ଗ୍ରାହକମାନେ 365 ଦିନ ପାଇଁ ମାଗଣା ଅସୀମିତ କଲିଂ ସୁବିଧା ପାଇବେ। ଏସ୍ଟିଡି ଏବଂ ସ୍ଥାନୀୟ କଲିଂ ସୁବିଧା ଉଭୟ ଯୋଗାଇ ଦିଆଯାଇଛି। ଆପଣ କୌଣସି ନେଟୱାର୍କ ମାଗଣା କଲିଂ ସୁବିଧା ପାଇପାରିବେ ଏବଂ ବ୍ୟତୀତ ମୋଟା 3600 SMS ସୁବିଧା ମଧ୍ୟ ସମ୍ପୂର୍ଣ୍ଣ ମାଗଣା। ବମ୍ଫର ଡାଟାର ଲାଭ। ଏୟାରଟେଲ୍ 2249 ଟଙ୍କା ରିଚାର୍ଜ ଯୋଜନାରେ ଉପଭୋକ୍ତାମାନେ ଡାଟା ଲାଭ ପାଇପାରିବେ। ଏହି ଯୋଜନା ସହିତ 12 ମାସ ପାଇଁ ଡାଟା ଲାଭ ଦିଆଯାଉଛି। ଏହା ସହିତ ଆପଣଙ୍କୁ 30 GB ଡାଟା ସୁବିଧା ମିଳିବ। 1849 ଟଙ୍କା ରିଚାର୍ଜ ପ୍ଲାନ୍। ଏୟାରଟେଲ୍ 1849 ଟଙ୍କା ପ୍ଲାନ୍ ଭ୍ୟାଲିଡିଟି 365 ଦିନ। ଏହା ସହିତ ଅସୀମିତ କଲିଂ ସୁବିଧା ମଧ୍ୟ ଉପଲବ୍ଧ। ଏହା ସହିତ ପ୍ରତ୍ୟେକ ନେଟୱାର୍କରେ କଲ୍ ସୁବିଧା ଉପଲବ୍ଧ।